ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରାଷ୍ଟ୍ରର ଏକତା, ସୁରକ୍ଷା, ପ୍ରଗତି ବିଷୟରେ ଏକ ରଚନା। ଏହି ରଚନାରେ ପ୍ରଥମେ ଆମେ ଜାଣିବା ରାଷ୍ଟ୍ର ବା ଭାରତର ଏକତା ବିଷୟରେ। ଭାରତ ଏପରି ଏକ ଦେଶ ଯେଉଁଠାରେ ବିଭିନ୍ନ ଜାତି, ଧର୍ମ, ଭାଷା ଓ ସଂସ୍କୃତିର ବ୍ୟକ୍ତି ବସବାସ କରନ୍ତି। ଭାରତ ବିଶ୍ୱର ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ହୋଇଥିବାରୁ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ମଧ୍ୟରେ ବିଷମତା ହେବା ସ୍ୱାଭାବିକ। ଭାରତର ସମସ୍ତ ଜନସାଧାରଣଙ୍କୁ ଗୋଟିଏ ଜାତୀୟ ସ୍ରୋତରେ ସାମିଲ କରିବା ସହିତ ସମସ୍ତ ଜନସାଧାରଣଙ୍କୁ ଏକ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ରଖିବା ହେଉଛି ଜାତୀୟ ଏକତା ବା ଜାତୀୟ ସଂହତି। ଜାତୀୟ ଏକତା ବା ଜାତୀୟ ସଂହତି ହେଉଛି ଏକ ମନସ୍ତାତ୍ତ୍ୱିକ ଧାରା ଯାହା ସମଗ୍ର ମଣିଷ ମନରେ ଏକତାବଦ୍ଧ ହେବା ପାଇଁ ପ୍ରେରଣା ଦେଇଥାଏ। ଜାତି ପ୍ରତି ସମ୍ମାନବୋଧ ଓ ବ୍ୟକ୍ତି ପ୍ରତି ଭ୍ରାତୃତ୍ୱ ଭାବ ଜାଗ୍ରତ ହେଲେ ଦେଶରେ ଐକ୍ୟ ପ୍ରତିଷ୍ଠା ସମ୍ଭବ ହୋଇଥାଏ। ଏକତା ନଥିଲେ ଜୀବନରେ ଆମେ ବହୁ ବାଧା ବିପତ୍ତିର ସମ୍ମୁଖୀନ ହେଉ। ପରିବାର ଭିତରେ ଯଦି ଏକତା ନଥାଏ ତାହେଲେ ସମଗ୍ର ପରିବାରଟି ଛିନ୍ନ ଭିନ୍ନ ହୋଇଯାଏ। ଠିକ୍ ସେହିଭଳି ଜାତି ମଧ୍ୟ ବଞ୍ଚି ରହିବା ପାଇଁ ଏକତାର ସହାୟକ ଲୋଡ଼ିଥାଏ। ଆସନ୍ତୁ ଜାଣିବା ରାଷ୍ଟ୍ରର ସୁରକ୍ଷା ବିଷୟରେ। ଆମ ଭାରତବର୍ଷ ହେଉଛି ଏକ ବିଶାଳ ଭୂଖଣ୍ଡ। ଏଥିରେ ବହୁ ଜାତି, ବହୁ ଭାଷା ଓ ବହୁ ଧର୍ମର ବ୍ୟକ୍ତି ଦେଖିବାକୁ ମିଳନ୍ତି। ସେମାନଙ୍କର ଚାଲିଚଳନ, ଆଚାର ବ୍ୟବହାର, ବେଶ ପୋଷାକ, ଖାଦ୍ୟ ପାନୀୟ ଏବଂ ସାମାଜିକ ରୀତିନୀତିରେ ବହୁ ବିଭିନ୍ନତା ପରିଲକ୍ଷିତ ହୁଏ। ତଥାପି ସେମାନେ ଯେ ଏକ ଭାରତ ମାତାର ସନ୍ତାନ ଏପରି ଏକ ଉଚ୍ଚ ଓ ମହତ ଚିନ୍ତା ଓ ଅନୁଭବ ରହିବା ଉଚିତ। ଆମର ଜାତୀୟ ଏକତା ରକ୍ଷା କରିବା ପାଇଁ ପ୍ରତ୍ୟେକ ଛାତ୍ର, ପ୍ରତ୍ୟେକ ଭାରତର ସନ୍ତାନଙ୍କ ପ୍ରାଣରେ ଦେଶାତ୍ମକ ବୋଧ ଜାଗ୍ରତ କରି ସେମାନଙ୍କୁ ଜାତୀୟ ଏକତାର ମହାନ ମନ୍ତ୍ରରେ ଦୀକ୍ଷିତ କରିବାକୁ ପଡ଼ିବ। ଆମ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତାର ସୁରକ୍ଷା ପାଇଁ ଯତ୍ନବାନ ହେବାକୁ ପଡ଼ିବ। ଏଥିପାଇଁ ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପଡ଼ିବ। ଆମର ରାଷ୍ଟ୍ର ବା ପ୍ରିୟଭୂମି ଭାରତ ଅତୀତରେ ବିଦେଶୀ କବଳିତ ହୋଇ ତାହାର ଆତ୍ମଗରିମାର ଚରମ ଆଘାତ ପାଇଥିଲା। ସ୍ୱାଧୀନତା ଲାଭ ପରେ ଭାରତର ହଜାର ହଜାର ବର୍ଗମାଇଲ ପରିମିତ ସୀମାକୁ ଶତ୍ରୁମୁକ୍ତ ରଖିବା ପାଇଁ ବାହ୍ୟ ଶତ୍ରୁମାନଙ୍କୁ ମୁକାବିଲା କରିବା ପାଇଁ ପ୍ରତିରକ୍ଷାର ଆବଶ୍ୟକ ଜରୁରୀ ହୋଇପଡ଼ିଛି। 1947 ଠାରୁ 1971 ପର୍ଯ୍ୟନ୍ତ ଭାରତ ବହୁବାର ବୈଦେଶିକ ଆକ୍ରମଣରେ ଶିକାର ହୋଇଛି। ତଥାପି ପ୍ରତିରକ୍ଷା କ୍ଷେତ୍ରରେ ଏହା ଦୁର୍ବଳ ହୋଇନାହିଁ। ଯଦିଓ 1962 ପ୍ରଥମ ଥର ପାଇଁ ଭାରତ ଚୀନଠାରୁ ଶୋଚନୀୟ ପରାଜୟ ବରଣ କଲା, ତଥାପି ଏଥିରେ ଭାଙ୍ଗି ନ ପଡ଼ି ସେ ତାର ପ୍ରତିରକ୍ଷା ବ୍ୟବସ୍ଥାକୁ ଦୃଢ଼ରୁ ଦୃଢ଼ତର କରିଆସିଛି। ଏହି ବ୍ୟବସ୍ଥା ଭାରତର ଆତ୍ମମର୍ଯ୍ୟାଦା ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ଏବେ ମଧ୍ୟ ବାହ୍ୟ ଶତ୍ରୁ ଯଥା ପଡ଼ୋଶୀ ପାକିସ୍ତାନ ଓ ଚୀନ ଆକ୍ରମଣାତ୍ମକ ମନୋବୃତ୍ତିରୁ ଓହରି ନାହାନ୍ତି। ତେବେ କାର୍ଗିଲ ବିଜୟ ଆମ ଦେଶର ପ୍ରତିରକ୍ଷା ବ୍ୟବସ୍ଥାରେ ଏକ ବଳିଷ୍ଠ ସ୍ୱାକ୍ଷର ବହନ କରିଛି। ଆମ ଦେଶକୁ ସୁରକ୍ଷା ଦେବା ପାଇଁ ଆମର ତିନି ସେନା ଯଥା ସ୍ଥଳ ସେନା, ଜଳସେନା ଓ ବାୟୁସେନାର ଯବାନମାନେ ସେମାନଙ୍କର ସ୍ୱଦେଶ ପ୍ରୀତି ଓ ଦୃଢ଼ ସାହସିକତା ବଳରେ ବାହ୍ୟ ଶତ୍ରୁମାନଙ୍କୁ ମୁକାବିଲା କରିବାର ସମର୍ଥ ହାସଲ କରିଛନ୍ତି। ଆମର ଯବାନମାନେ ଦେଶ ମାତୃକାର ସେବା ଓ ସୁରକ୍ଷାକୁ ସେମାନେ ପ୍ରାଥମିକତା ଦେଇ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ପଛରେ ପକାଇଛନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ସେମାନେ ବାହ୍ୟ ଶତ୍ରୁମାନଙ୍କୁ ସ୍ୱଦେଶରେ ଅନୁପ୍ରବେଶ କରିବାକୁ ସୁଯୋଗ ଦେଇନାହାନ୍ତି। ଦେଶ ମାତୃକା ପାଇଁ ପ୍ରାଣପାତ କରିବାର ଦୃଢ଼ତା ସେମାନଙ୍କର ଅସୀମ ତ୍ୟାଗର ପରିଚୟ। ତେଣୁ ଆମର ଯବାନମାନଙ୍କୁ କୋଟି କୋଟି ପ୍ରଣାମ। ଆସନ୍ତୁ ଜାଣିବା ଆମ ରାଷ୍ଟ୍ରର ପ୍ରଗତି କିପରି ହୋଇପାରିବ। କୁଳବୃଦ୍ଧ ମଧୁସୂଦନ ଆମକୁ ଜାତୀୟ ଜୀବନ ଓ ଜାତୀୟ ପ୍ରଗତିର ମହାମନ୍ତ୍ର ଶିଖାଇ ଗାଇ ଉଠିଥିଲେ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞେ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି, ସ୍ୱାର୍ଥ ମେଧ ଯଜ୍ଞେ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି।
ଆମ ରାଷ୍ଟ୍ରକୁ ପ୍ରଗତି ପଥରେ ଆଗେଇ ନେବାକୁ ହେଲେ ଭାରତର ପ୍ରତି ରାଜ୍ୟ ମଧ୍ୟରେ ସ୍ନେହ, ସହାନୁଭୂତି ଓ ସହାୟତା ହସ୍ତ ପ୍ରସାରଣ କରିବାକୁ ପଡ଼ିବ। ରାଷ୍ଟ୍ରର ପ୍ରଗତି ପାଇଁ ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷାପୂର୍ବକ ଏକ ମନ ହୋଇ ଜାତି ଧର୍ମ ନିର୍ବିଶେଷରେ ଭାରତର ଗୌରବ ବୃଦ୍ଧି ନିମିତ୍ତ କାର୍ଯ୍ୟ କରିବାକୁ ପଡ଼ିବ। ଏ ଭିଡ଼ିଓକୁ ଅଧିକ ଲମ୍ବା ନ କରି ଏଇଠି ଶେଷ କରୁଛି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଜୟ ହିନ୍ଦ୍, ବନ୍ଦେ ମାତରଂ।